हाय हेलो गाइस जय जगन्नाथ। ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି ଆଉ ଗୋଟେ ବ୍ଲଗ୍। ଆଉ ଏ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖାଯାଉଛି ଆଉ ଗୋଟେ ନୂଆ ପ୍ଲେସ୍ ଯେଉଁଟାକି ରାୟଗଡ଼ା ଟାଉନ୍ ମଝିରେ ଅଛି। ଅଲରେଡ଼ି କହିବାକୁ ଗଲେ ଏ ପ୍ଲେସ୍କୁ ଟୁରିଷ୍ଟ ପ୍ଲେସ୍ ମଧ୍ୟ କୁହାଯାଏ। ତ ଦେଖିବା ଭିତରେ କ'ଣ ଅଛି କ'ଣ ନାହିଁ ମୁଁ ତ ଅଲରେଡ଼ି ଦେଖିଦେଇଛି। ବଟ୍ ତମ ଉପରେ ହେଲା ତମେ କ'ଣ ଦେଖୁଛ। ତ ମୁଁ ଦେଖାଇ ଦେବାକୁ ଚାହେଁ ରାୟଗଡ଼ାର ଯେଉଁ ପ୍ଲେସ୍ ମୁଁ ଆସିଛି ଆଉ ସେ ପ୍ଲେସ୍ର ନାଁ ହେଉଛି ମହାତ୍ମା ଗାନ୍ଧୀ ପାର୍କ। ଲୋକେସନ୍ଟା ମୁଁ ଆପଣଙ୍କୁ ପରେ ବି ମୁଁ ଦେଇଦେବି ଯଦି ଆପଣ ଆସିବାକୁ ଚାହୁଁଛନ୍ତି ତାହେଲେ। ତ ଠିକ୍ ଅଛି ଆମେ ଏବେ ଯିବା ଭିତରକୁ। ଆଉ ଆର ଟିକେଟ୍ ପ୍ରାଇସ୍ ବି ଅଛି। ତ ମୁଁ ଏବେ ଯାଇକି ଟିକେଟ୍ କାଟିବି। ଟିକେଟ୍ କାଟିଲା ପରେ ଯାଇକି ମୁଁ ଭିତରକୁ ଯିବି। ଭିତରେ ଗଲା ପରେ ଅଲରେଡ଼ି ଗାଇସ୍ ମୁଁ ଟିକେଟ୍ଟା କରିଦେଇଛି। ଆଉ ଦେଖିପାରୁଥିବେ ଏଠି ଗେଟ୍ଟା। ଆଉ ମୁଁ ଗେଟ୍ ଭିତରେ ଏଣ୍ଟ୍ରି କରିବାକୁ ଯାଉଛି। ତାର ରାଇଟ୍ ସାଇଡ଼୍ରେ ଅଛି ଏଇ ଚାରିଟା ମୂର୍ତ୍ତି ଏବଂ ତାର ଚାରିପାର୍ଶ୍ୱରେ ଅଛି ଦେଖନ୍ତୁ ଗାର୍ଡ଼େନଟା। ଆଉ ସେ ଚାରିଟା ମୂର୍ତ୍ତିକୁ ବି ମୁଁ ଆପଣ ଦେଖାଇଦେବାକୁ ଚାହେଁ ଆଉ କିଏ କିଏ ଅଛନ୍ତି। ଆଉ ଦେଖିପାରୁଥିବେ ତାଙ୍କର ଫାର୍ଷ୍ଟ ଅଛି ସନ୍ତ ବିନୋବା ଭାବେ, ଦେନ୍ ସେକେଣ୍ଡ ଅଛନ୍ତି ରାଷ୍ଟ୍ର ନାୟକ ଲାଲ ବାହାଦୁର ଶାସ୍ତ୍ରୀ, ଆଣ୍ଡ ଥାର୍ଡ଼ ଅଛନ୍ତି ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଆଣ୍ଡ ଲାଷ୍ଟ ଅଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଯେତେବେଳେ ଆପଣ ଗେଟ୍ ଭିତରେ ଏଣ୍ଟ୍ରି କରିବେ ତାର ରାଇଟ୍ ସାଇଡ଼୍ ଏଇଟା ଅଛି ଚାରିଟା ମୂର୍ତ୍ତି ଆପଣ ଦେଖିପାରିବେ ଯେତେବେଳେ ଆସିବେ। ତ ତାର ଜଷ୍ଟ ଟିକେ ପଛକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ଅଛି ଏ ମୂର୍ତ୍ତି ମାନ। ଆଉ ଗୋଟେ ବସିବା ପ୍ଲେସ୍। ଆଉ ତେବେ ଗଣେଶ ମୂର୍ତ୍ତି ଦେଖିପାରୁଥିବେ। ଆଉ ଏଇଟା ଏବେ ଭଲ ଦେଖାଯାଉ ନାହିଁ ବଟ୍ ଯେତେବେଳେ ନାଇଟ୍ ହେବ ଏଇଠି ଲାଇଟିଂ ସିଷ୍ଟମ୍ ଡାଉନ୍ ହେବ। ଲାଇଟିଂ ସିଷ୍ଟମ୍ ଡାଉନ୍ ହେଲେ ଭଲ ଦେଖାଯିବ। ତ ଅଲରେଡ଼ି ମୁଁ ଭିତରେ ପଳାଇ ଆସିଲି। ଆଉ ଇଭିନିଂ ଟାଇମ୍ରେ ଟିକେ ଶାନ୍ତି ଲାଗୁଛି କାହିଁକିନା ଚାରିଆଡ଼େ ଗଛ ଅଛି ଆଉ ଛାଇ ବି ଅଛି। ତ ସନ୍ଧ୍ୟା ଟାଇମ୍ରେ ବୁଲିଲା ବେଳକୁ ଟିକେ ଭଲ ଲାଗୁଛି ଛୋଟ ଛୁଆମାନେ ଖେଳିବା ପାଇଁ। ଆଉ କେତେଟା ପ୍ଲେସ୍ ଅଛି ମୁଁ ଦେଖାଇଦେବି। ଘରେ ବସିବା ଫାଷ୍ଟ ଆମେ ବୁଲିଦେବା ଟୋଟାଲ୍ ଭେଜ୍ଟା ଦେଖିବା। ଦେଖିଲା ପରେ ଯାଇକି ତ ଆମେ ଏବେ ଯିବା। ଏଇଟା ତାର ଟିକେ ଆଗକୁ ଗଲେ ବେଲେ ଏଇ ଆଉ ଥରେ ଗୋଟେ ମାନେ ଗେଟ୍ ଟାଇପ୍ର ଅଛି। ଆଉ ଏଇଟା ବି ଲାଇଟିଂ ସିଷ୍ଟମ୍ ଅଛି। ଏବେ ତ ଅନ୍ କରାହେଇନାହିଁ, ଇଭିନିଂ ଟାଇମ୍ ହେଇଛି, ନାଇଟ୍ ଟାଇମ୍ରେ ଅନ୍ କରାହେବ। ଦେନ୍ ତାର ମଝି ପ୍ଲେସ୍ ଗଲେ ଏଇଟା ଅଛି ୱାଟର ଆମର ଲାଇଟିଂ ସିଷ୍ଟମ୍ କରାଯାଇଥିଲା ଏବେ ଅଫ୍ କରାଯାଇଛି କ'ଣ ପାଇଁ ଜଣା ନାହିଁ। ଦେଖନ୍ତୁ ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି। ଆଉ 5ଟା 6ଟା ପାଖାପାଖି ହେଲା ବେଳକୁ ଲୋକ ଏଠି ଗହଳି ହେବେ। ଗହଳି ହେଲେ ଭଲ ଲାଗିବ। ଟୋଟାଲ୍ ଏଠି ଛୋଟ ପିଲାମାନେ ଖେଳିପାରିବେ ଏନ୍ଜୟ କରି ମାନେ ନିଜର ବଡ଼ିକୁ ଟିକେ ଫ୍ରି କରିବା ପାଇଁ ବୋଲିକି। ଦେଖିପାରୁଥିବେ ଏଇଟା ଦୁଇ ସାଇଡ଼୍ 2 ଜଣ ମାନେ ଠିଆ ହେଇକି ଏଇଟା ଏକ୍ସରସାଇଜ୍ କରିବେ। ଦେନ୍ ଏଇଟା ହାତ ଏକ୍ସରସାଇଜ୍ ପାଇଁ ବୋଲିକି, ଦେନ୍ ଏଇଟା ବି ହ୍ୟାଣ୍ଡ ଏକ୍ସରସାଇଜ୍ ବୋଲିକି। ଆଉ ସେଇଟା ନିଜର ପୁଷଅପ୍ ଟାଇପ୍ର। ମୁଁ ତାର ନେମ୍ ଯାକ ଜାଣିନି ବଟ୍ ଦେଖିଦିଅନ୍ତୁ। ଆଉ ଏଇଠି ବି ଜଣେ ୱାନ୍ ସାଇଡ଼୍ ଆଉ ଗୋଟେ ସାଇଡ଼୍ର ଏଇଟା ଭାଙ୍ଗି ଯାଇଛି ଦେଖନ୍ତୁ। ଆଉ ସାଇଡ଼୍ ଭାଙ୍ଗି ଯାଇଛି। ଆଉ ଏଇଟା ଅଣ୍ଟା ପାଇଁ ବୋଲିକି ଏଇଠି ଏକ୍ସରସାଇଜ୍ କରାଯାଏ। ଆଉ ଏଠି ବସିବା ପ୍ଲେସ୍ଟା ଅଛି। ଏଇଟା ଦେଖିପାରୁଥିବେ ଏଇଠି ଛୋଟ ଛୋଟ ପିଲାମାନେ ଖେଳନ୍ତି। ମାନେ କହିବାକୁ ଗଲେ ଏଇ ପାର୍କରେ ଛୋଟ ପିଲାମାନଙ୍କ ପାଇଁ ବହୁତ ଜିନିଷ ଖେଳିବାର ଅଛି ଯେଉଁଟାକି ଆସିକି ତାଙ୍କେ ମନୋରଞ୍ଜନ କରିପାରିବେ ତାଙ୍କର। ଦେଖନ୍ତୁ ପିଲାମାନେ ଖେଳୁଛନ୍ତି ଏଇଠି। ଏବେ ଟାଇମ୍ ପାଖାପାଖି 4:40 ହେଇଛି ତ କେହି ଆସିନାହାନ୍ତି। ଏବେ ଆମେ ଯିବା ଚିଲଡ୍ରେନ୍ ୱାର୍ଲଡ। ଏଇଠି ଅନଲି ଛୋଟ ଛୋଟ ପିଲାମାନେ ଖେଳୁଥିବେ। ଖେଳିବା ପାଇଁ ଛୋଟ ଛୋଟ ପିଲାମାନେ ଖେଳିବା ଜିନିଷ ହିଁ ଅଛି। ଆଉ ମୁଁ ଟିକେ ଏଠି ଖାଲି ଅଛି ଟିକେ ଝୁଲିବା। ଆଉ ତ ଏଇଟା ଚାଲୁଥିଲା ଆଗରେ ବଟ୍ ଏବେ କ'ଣ ହେଲା ଖରାପ ହେଇଗଲା କି କ'ଣ ପାଇଁ ଏଇଟା ରଖିଦେଇଛନ୍ତି। ତ ଆମେ ଏବେ ଝୁଲିବା ଟିକେ। ଆଉ କିଏ ନାହାନ୍ତି ୟାର ମୁଁ ଜଣେ ଆସିଛି ସେଥିପାଇଁ ଭଲ ଲାଗୁନାହିଁ। ତ ଗାଇସ୍ 10 to 15 ମିନିଟ୍ ଝୁଲି ସାରିଲି। ତ ଯିବା ବି ଅଲଗା ଜାଗା କିଛି ଟ୍ରାଏ କରିବା। ଏଠି ଖେଳୁଛନ୍ତି ଏଠି 2 ଜଣ। ଆମ ତଲେଟ ସବୁ ଦେଖେଇ ଦେଲେଣି। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଆଉ ଏଇଠି ଲାଇଟିଂ ସିଷ୍ଟମ୍ଟା ଥିଲା। ଏଇଠି ଦେଖନ୍ତୁ ବ୍ୟାକ୍ ସାଇଡ଼୍ ଲାଇଟିଂ ସିଷ୍ଟମ୍ ଥିଲା। ଲାଇଟିଂ ସିଷ୍ଟମ୍ଟା ନାହିଁ କା। ଆଉ ଏ ଷ୍ଟାଚ୍ୟୁଟା ପାର୍କର ମିଡ଼ିଲ୍ ପ୍ଲେସ୍ରେ ଅଛି। ପାର୍କରେ ଚାରିଆଡ଼େ ବୁଲି ବୁଲି ହାଲିଆ ଲାଗିଲାଣି ତ ମୁଁ ବସିକି ଟିକେ ରେଷ୍ଟ ନେଉଛି। ଦେଖିପାରୁଥିବେ ସନ୍ଧ୍ୟା 6ଟା ପାଖାପାଖି ହେଇଗଲାଣି। ତ ଏବେ ବହୁତ ସାରା ଲୋକ ଆସିକି ଏଠି ଗହଳି ଗଲେଣି। ମୁଁ ଯେତେବେଳେ ଷ୍ଟାର୍ଟିଂରେ ରହିଲି ସେତେବେଳେ କେହି ନଥିଲେ। ସେଇଟା ଗୋଟେ ଖେଳିବାଟା
देन सेकंड वन इज सेड पिलाने खेलुछंती सेडा गोटे देन थर्ड वन है एडा गोटे देन फोर्थ वन एडा गोटे देन फिफ्थ वन एडा गोटे देन सिक्स्थ नंबर एडा गोटे देन सेवेंथ नंबर एडा गोटे देन एथ नंबर एडा गोटे ऑलरेडी लाइटा लगे देले पार्क भितरे एबे देखा बहुत सुंदर लगुच देखि पार्थ बेडी लाइटिंग सिस्टम जो तड़ नहीं देखा बहुत बढ़िया लगुच बट आपण मानक मु इवनिंग टाइम देखी से भल लगुन बट ए बहुत भल लगुच और देखी पार्थे गछ गचरे भी लाइटिंग सिस्टम अच्छी जमीक गोटे निआ जलला भाला लगुच लिचु सिस्टमेटिक लगाई लिचुटा देखी पार्थे ये लाइटिंग दौर देखी पार्थे बट सबू लाइटिंग टू लाइटिंग बढ़िया देखा जाऊँगी देखी पारे आप मैंने पार्क जिते लाइटिंग कराई ताठू यहाँ भल देखा जाऊँगी तो बहुत एंजॉय कर देखी एमती जली से कि एंजॉय यार चारिआडे ओनली स्ट्रीट लाइट जड़ी अलग माने किसी डेकोरेशन टाइप रो किसी कराई देखी पारे आ लोक भी बहुत गैदरिंग हो जाती आसबे तो नाइट टाइम आसिक बुलिकी जी तो नाइट टाइम ही भल लगे बुलापी डे टाइम भल लगे ये भी केते भल देखा जाऊँगी देखो आगे बसिया पे अच्छी प्लेसटा देखी पारे लाइटिंग सिस्टम केमती भल देखा जाती सब आड़े स्ट्रीट लाइट जड़ी आड़ी सॉन्ग भी लगा देते तार सॉन्ग मजा टी अपन नियंतु तो देखो गाइस नाइट टाइम बहुत गहली बहुत माने बहुत गहली सो गाइस मैं आपण मान कही ए पार्क सबुठ भल प्लेस एटा बोलिकी आपण मैंने देखी पारे अधिकांश लोक ये फोटो उठाउछंती ऑलरेडी टाइम होगा नाइट है तो मु बाहर पड़ू पार्क मुझे गेट बाहर पलैली देखी पारे तो ये मो मिनी ब्लॉग रखुच्छी सी यू टाटा बाय बाय आउ देखा गोटे मिनी ब्लॉग रे बाय।